ବାରିପଦା ସହର ଯେଉଁ ଅଛି, ଇଏ ହେଉଛି ସର୍ବପୁରାତନ ସହର, ଇଏ ମଧ୍ୟ ରଜାରଜୁଡ଼ା ଅମଳ ସହର। ଏଠାରେ ମଧ୍ୟ କୁହାଯାଏ ଯେମିତି ଦିୱାଲୀକୁ ଲୋକ ଏଠାରେ ସେଲିବ୍ରେଟ୍ କରୁଛନ୍ତି, ଯେମିତି ଭଳି ଭାବରେ 2 ବର୍ଷ ଧରିକି ଏଠାରେ ଦିୱାଲୀର ମାହୋଲ ନଥିଲା, କରୋନା କଟକଣା ପାଇଁ ଯେଭଳି ଭାବରେ ଏଠାରେ ମଧ୍ୟ ବନ୍ଦ ପଡ଼ିଥିଲା, ତାହା ମଧ୍ୟ ଆଜି ଉତ୍ସବ ମୁଖ ରହିଛି। ମୁଁ ଗୋଟେ ବର୍ତ୍ତମାନ ସବୁଠୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ ଇଏ ହେଉଛି ବାରିପଦା ସହରର ମଧ୍ୟସ୍ଥଳ କୁହାଯାଉଥିବା, ଇଏ ହେଉଛି ଏଠାରେ ଦେଖନ୍ତୁ 148 ବର୍ଷର କାଳୀପୂଜା କମିଟି। ଏଠାରେ 148 ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ହେଇ ଆସୁଛନ୍ତି ମା' କାଳୀ। ଏଠାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ, ଏଠାରେ ବାଣ ଫୁଟାଠୁ ଆରମ୍ଭ କରି ଆତସବାଜି ମଧ୍ୟ ଦେଖିବାକୁ ମିଳିଥାଏ। ନିଶ୍ଚିତ ପକ୍ଷେ ଆମେ କହିପାରିବା କିଭଳି ଭାବରେ ଯେମିତି ରହିଛି ପୂଜା କମିଟି ରହିଛନ୍ତି, ସିଧାସଳଖ ଦେଖନ୍ତୁ ଇଏ ହେଉଛି 148 ବର୍ଷର ଇଏ କାଳୀପୂଜା କମିଟି। ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ମାଆଙ୍କର ଯେମିତି ରହିଛି ମଧ୍ୟରାତ୍ରିରେ ପୂଜା ଅର୍ଚ୍ଚନା କରାଯିବ, ତାକୁ ମଧ୍ୟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଅଛି କିଭଳି ଭାବରେ ସେମାନେ କାଳୀପୂଜା ମନାଉଛନ୍ତି, ଯେଭଳି 2 ବର୍ଷ ଧରି ଆଜ୍ଞା କାଳୀପୂଜା ଆପଣମାନେ ମନେଇ ପାରୁନଥିଲେ, ଏଠାରେ ଦିୱାଲୀ ମନେଇ ପାରୁନଥିଲେ, କିଛି ମନେଇ ପାରୁନଥିଲେ, ଚଳିତ ବର୍ଷ ଗୋଟେ ମନାଉଛନ୍ତି, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ହଁ, ଜୟ ମା' କାଳୀ। ଏ ବର୍ଷ ଆମେ କାଳୀଙ୍କର ପୂଜା ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ, ଆଉ ଏଇଟା ଏ ବର୍ଷ ଆମର କିଛି ନୂଆ ପୂଜା ବି ନୁହେଁ, ଏଇଟା ଆମର 148 ବର୍ଷର ପୂଜା। ଆଉ ଏଇଟା ଆମର 148 ବର୍ଷ ସତ, କିନ୍ତୁ ଏହାକୁ ଆମେ ଜାଣିନୁ କି ଆମ ବାପା ତାଙ୍କ ବାପା ତାଙ୍କ ବାପା, ଏଇଟା ଗୋଟେ ଚତୁର୍ଥ ପିଢ଼ି କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଟା ବହୁ ପୁରାତନ ପୂଜା, ଆଉ ୟା ପାଇଁ ଆମେ ସମସ୍ତେ ବହୁତ ଗର୍ବିତ ମଧ୍ୟ। ଆଉ ଏ ପୂଜାରେ ପ୍ରାୟ ଆମେ କେବଳ ବ୍ୟବସାୟୀ ସଂଘ ନୁହେଁ, ପ୍ରାୟ ମୟୂରଭଞ୍ଜର ଅଧିକାଂଶ ଅଧିବାସୀ ଏ ପୂଜାକୁ ଦେଖିବା ପାଇଁ ଆସନ୍ତି। ଆଉ ଏଥିରେ ପୂଜାର ତ ବିଭିନ୍ନ ରୀତିନୀତି ସବୁ ରହିଛି। ନିଶ୍ଚିତ ପକ୍ଷେ ମୁଁ ଆପଣଙ୍କ ସହିତ ଆସିବି। ଆଜ୍ଞା, 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବନ୍ଦ ପଡ଼ିଥିଲା, ଚଳିତ ବର୍ଷ ଦିୱାଲୀ ସହିତ କାଳୀପୂଜା କିଭଳି ଭାବରେ ମନାଉଛନ୍ତି, କ'ଣ କହିବେ? ଏ ବର୍ଷ ଆମେ ବହୁତ ଖୁସି ଯେ କି ଆମେ କାଳୀପୂଜାଟାକୁ ଜୋରରେ ମାନିପାରୁଛେ, କାରଣ 2 ବର୍ଷ ଧରିକି ଆମର କାଳୀପୂଜା ଟୋଟାଲି ଗୋଟିଏ ରକମ ବନ୍ଦ କହିଲେ ଚଳେ। ଯେ ବାରିପଦାବାସୀ ବି ଆମ ମାର୍କେଟ କାଳୀପୂଜାକୁ ଦେଖିବାକୁ ଆସନ୍ତି, କାହିଁକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏରକମ ଠାକୁର ପୂଜା କେଉଁଠି ହୁଏନି, ଆମର ସବୁଦିନ ଆହୁତି ହୁଏ, ସବୁଦିନ ପୂଜା ହୁଏ, ଦିନେ ବି ବନ୍ଦ ହୁଏନି। ଯେଦିନ ଠାକୁରାଣୀ ରୁହନ୍ତି ଆମ ଡେଲି 108 ଆହୁତି ପୂଜା ହୁଏ, ଆଉ ସବୁଦିନ ପୂଜା ହିଁ ଚାଲେ, ଆମର ବନ୍ଦ ହୁଏନି ପୂଜାକୁ, ତେଣୁକରି ସମସ୍ତେ ଖୁସି ହୁଅନ୍ତି ପୂଜା ପାଇଁ। ନିଶ୍ଚିତ ପକ୍ଷେ ଆଜ୍ଞା, 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିଲା, ଚଳିତ ବର୍ଷ ପୂଜା ହେଉଛି, ଧୁମ୍ଧାମ୍ରେ ହେଉଛି, ଲୋକେ ଆତସବାଜି ମଧ୍ୟ କରୁଛନ୍ତି, ଆପଣ ଦେଖୁଥିବେ କିଭଳି ଭାବରେ ଆକାଶ ମଧ୍ୟ ରଙ୍ଗୀନ ହେଉଛି, ଆପଣମାନେ ମଧ୍ୟ ପୂଜା ପାଇଁ ବ୍ୟସ୍ତ ରହିଛନ୍ତି, କ'ଣ କହିବେ? ନା, ଆକ୍ଚୁଆଲି ଆମର 2 ବର୍ଷ ଯେ କରୋନା ପାଇଁ ବନ୍ଦ ହେଇଥିଲା, ଆମେ ପୂଜା ଭଲକିରେ ଠିକ୍ସେରେ କରିପାରିଥିଲେନି, ତେଣୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ମାନେ ନୂଆ ଟାଇପ୍ର ଗୋଟେ ଆମକୁ ଲାଗୁଛି ଆମେ ପୂଜା କରୁଛୁ। ଆଉ ଆମର ଏଇଠି ମାଆଙ୍କର ବିଶେଷତ୍ୱ ହେଲା, ଆମର ଯେତେ ଦିନ ଠାକୁରାଣୀ ରହିବେ 11 ଦିନ ରୁହନ୍ତି, 11 ଦିନ 108 ଆହୁତି ଡେଲି ହୁଏ, ପୂର୍ଣ୍ଣାହୁତି ଲାଷ୍ଟ ଦିନ 2 ତାରିଖ ଦିନ ହେବ, ଏବଂ ଭସାଣୀ ଯାତ୍ରା ସେହିଦିନ ହେବ, ଏବଂ ଲାଷ୍ଟ ଦିନ ଆମର ପୂର୍ଣ୍ଣାହୁତି ସହିତ ଆମର ପ୍ରସାଦ ପାଖାପାଖି 5 କ୍ୱିଣ୍ଟାଲ ଉପରେ ଆମର ଅନ୍ନଭୋଗ ଆମେ ଅନ୍ନଛତ୍ର କରୁ। ଆଉ ଏଇଟା ବ୍ୟବସାୟୀମାନଙ୍କର ପୂଜା, ଏଇଟା ସାର୍ବଜନୀନ ପୂଜା ନୁହେଁ, ପ୍ରତ୍ୟେକ ବ୍ୟବସାୟୀଙ୍କର ପୂଜା, ଯେମିତି ନୂଆ ଖାତା ମାଆଙ୍କର ପୂଜା ହୁଏ, ଲକ୍ଷ୍ମୀ ପୂଜା ଭାବନ୍ତି କାଳୀପୂଜାକୁ, ସେଇଥିପାଇଁ ଆମର ଏଠି ସମସ୍ତେ ସବୁ ଦୋକାନୀମାନଙ୍କର ଏଇଟା ପୂଜା, ମାର୍କେଟର ବ୍ୟବସାୟୀମାନଙ୍କର ପୂଜା। ନିଶ୍ଚିତ ପକ୍ଷେ ଆଜ୍ଞା, 2 ବର୍ଷ ଧରିକି କୌଣସି ପ୍ରକାରର ଗୋଟେ ମାହୋଲ ଦୂରେଇକି ଥିଲା, ବର୍ତ୍ତମାନ ଗୋଟେ ନୂଆ ମାହୋଲ ଆସିଛି ଆପଣଙ୍କ ପାଖରେ, କେମିତି ଦେଖୁଛନ୍ତି ଆପଣ? ବହୁତ ସୁନ୍ଦର, ବହୁତ ପରିବେଶ ଭିନ୍ନ ରହିଛି, ସବୁଆଡ଼େ ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତେ ଉତ୍ସବମୁଖ ରହିଛି, ଚାରିଆଡ଼େ ବାଣ ବାଜା ଚାଲିଛି। ବହୁତ ଦିନ ପରେ ଆମ ପାଖରେ ଆମ ମାଆ ଆସିଛନ୍ତି, ଯାହାକୁ ଦେଖିଲେ ଆମ ଛାତି କୁଣ୍ଡମୁଟ ହୋଇ ପଡ଼ୁଛି। ଆମର ଇଷ୍ଟ ଦେବତା କହିଲେ ଆମ ମାଆ କାଳୀ, ଇଏ ହେଉଛି ଭଞ୍ଜଭୂମିର ସବୁଠାରୁ ପୁରୁଣା କାଳୀ ମେଢ଼, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଠାକୁର ଠିକ୍ ଭାବରେ ଆମେ କାର୍ଯ୍ୟକାରୀ ନ କରିବା ଫଳରେ ପେଣ୍ଡେଲ ହୋଇକି ରହିଛି, ମନ୍ଦିର ହୋଇପାରିନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି, ସବୁ ବ୍ୟବସାୟୀମାନେ ସମସ୍ତେ ଏକ ମନ ଏକ ଚିତ୍ତରେ ମାଆଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ମାଆ ଆମକୁ ସବୁ ଦେଉଛନ୍ତି, ପ୍ରତ୍ୟେକ ଦିନ ଦୋକାନ ଖୋଲିବା ପୂର୍ବରୁ ମାଆଙ୍କୁ ଜୁହାର କରିକି ଦୋକାନ ଖୋଲନ୍ତୁ, ଆପଣଙ୍କ ଭିତରେ ଆସିବ ନିଷ୍ଠାପରତା, ଆମ ବଜାରରେ ଆମେ ସମସ୍ତେ ସମସ୍ତଙ୍କର, ତେଣୁ ଆସନ୍ତୁ ମାଆଙ୍କ କାଳୀ ମେଢ଼ରେ ବସି ଆଲୋଚନା କରିବା। ଆଗାମୀ ଦିନରେ ମାଆଙ୍କର 150 ବର୍ଷ ଯେଉଁ କାଳୀ ଆମ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ, ତାହାକୁ କିପରି ଭିନ୍ନତା ଭାବରେ ନେବୁ ଏବଂ ଉତ୍ସବମୁଖ କରିବୁ, ଏତିକି ମୋର କହିବା ପାଇଁ ଦାବି ରହୁଛି।